ଚଳଚଞ୍ଚଳ ବଲାଙ୍ଗୀର ପାଟନାଗଡ଼ ସହର ଚଳିତ ବର୍ଷ ଦୁଇଟି ସ୍ଥାନରେ ନବଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଚାଲିଛି। କଲେଜ ଛକରେ ନବଦୁର୍ଗା ପୂଜା ଚଳିତ ବର୍ଷ 22 ବର୍ଷରେ ପଦାର୍ପଣ କରିଛି। ସେପଟେ ସହରରେ ପରଶୁରାମ ଛକରେ ପ୍ରଥମ କରି ନବଦୁର୍ଗା ପୂଜା ପାଇଁ ପ୍ରସ୍ତୁତି କରାଯାଇଛି। ଏହି ଦୁଇଟି ସ୍ଥାନରେ ମା ଦୁର୍ଗାଙ୍କର ପ୍ରସ୍ତୁତି ଚାଲିଥିବା ବେଳେ 9 ଦିନ ଧରି ନବରାତ୍ର ଦୁର୍ଗା ପୂଜା ପାଳନ କରାଯିବ। ଚଳିତ ବର୍ଷ କଲେଜ ଛକରେ ସୁନ୍ଦର ସାଜସଜ୍ଜା ଆକର୍ଷିତ ତୋରଣ ପ୍ରସ୍ତୁତ ହୋଇଛି ଓ ମାଙ୍କ ମୂର୍ତ୍ତି ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। କଲେଜ ଛକର ନବଦୁର୍ଗା ପୂଜା 22ତମ ପୂଜା ଆମେ କରବା ଲାଗି ଯାଉଛୁ। ଆମର 14 ତାରିଖରେ ମାଙ୍କର କଳସ ଯାତ୍ରା, 15 ତାରିଖରୁ ପୂଜା ଆରମ୍ଭ ହେବା 23 ତାରିଖ ପର୍ଯ୍ୟନ୍ତ, ଆଉ 15 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାହୋଇଛି। ମୂର୍ତ୍ତି ଆମର 26ରୁ ଆରମ୍ଭ ହୋଇଛି ଏବଂ ଆମର ନବଦୁର୍ଗା ତ ତେଣୁ ଆଙ୍କର 14 ତାରିଖ ହେଉଛି ଅଧିବାସ, ତେଣୁ 14 ତାରିଖ ପୂର୍ବରୁ ସାରିବୁ। ମୂର୍ତ୍ତିର ଆକର୍ଷଣ ତ ଡିଜାଇନ୍ ଚେଞ୍ଜ ହେଉଛି ପ୍ରତିବର୍ଷ। ଏ ବର୍ଷ ସିଂହ ଆଉ ମଇଁଷାକୁ ପୁରା ଚେଞ୍ଜ କରାଯାଇଛି, ତାପରେ ଦୁର୍ଗାଙ୍କର ମୁହଁଟା ଟିକେ ଆମର ଲମ୍ବାଳିଆ ରୁହେ, ଏଥର ପୁରା ସମ୍ପୂର୍ଣ୍ଣ ଗୋଲ ଆକାର କରାହୋଇଛି। ଅନ୍ୟପଟେ ପାଟନାଗଡ଼ ପରଶୁରାମ ଛକରେ ପ୍ରଥମ କରି ନବଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ସେଠାରେ ବି ଧୁମ୍ଧାମ୍ ସହ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତୋରଣ ନିର୍ମାଣ ଶେଷ ହୋଇ ଆସିଥିବା ବେଳେ ଆସନ୍ତା 15 ତାରିଖରେ ମାଙ୍କ କଳସ ଯାତ୍ରା କରାଯିବ। ସେଠାରେ ମଧ୍ୟ ଦର୍ଶକମାନଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। 25 ତାରିଖରେ ମାଙ୍କ ଭସାଣୀ ଉତ୍ସବ ହେବ ବୋଲି ସଭାପତି କହିଛନ୍ତି। ଦଶହରା ପାଇଁ ବଜାରରେ ମଧ୍ୟ ବ୍ୟବସାୟ ଜମିଛି। ବିଭିନ୍ନ ଲୁଗା ଦୋକାନର ନୂଆ କପଡ଼ା କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ପାଟନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀଙ୍କ ଠାରେ ପବିତ୍ର ମୂଳାଷ୍ଟମୀଠାରୁ ମାଙ୍କ 16 ଉପଚାର ପୂଜା ଆରମ୍ଭ ହୋଇଛି। ରାଜଖମାର ଭିତରେ ମା ଦଶମତୀଙ୍କର ମଧ୍ୟ 16 ଉପଚାର ପୂଜା ଚାଲିଛି। ଏହି ଐତିହାସିକ ସହର ପାଟନାଗଡ଼ ଦଶହରାର ମାହୋଲ ବେଶ ଜମିବାରେ ଲାଗି ରହିଛି। ଆମର ଦେଖୁନ୍, ମୁଖ୍ୟ ଆକର୍ଷଣ ହେଉଛେ ସନ୍ଧ୍ୟା ଆଳତି। ଆମେ ସନ୍ଧ୍ୟା ଆଳତିଟା ହେଉଛେ ପାଟନାଗଡ଼ର ଆମ ନବଦୁର୍ଗା ପୂଜାର ସବୁଥିରୁ ଫେମସ୍ ହେ, ଆଉ ତାର ବାହାରେ ଆମେ ଏଇଥିରୁ ଆମର ସାଜସଜ୍ଜାକେ ଟିକେ ବେଶୀ ଫୋକସ୍ ଦେଇଛୁଁ। ମୂର୍ତ୍ତି ଆମର ଯେନ୍ ଭିତର ଡେକୋରେସନ୍ ଯେନ୍ ହେସି ସେଟାକେ ବି ଆମେ ଫୋକସ୍ ଦେଇଛୁଁ। ତାର ବାହାରେ ଷ୍ଟେଜ୍ ଆମର ଏଥିର ବହୁତ ଭଲ ହେବା ବୋଲି ଆଶା ରଖିଛୁ। ସମସ୍ତେ ବହୁତ ଉତ୍ସାହରେ ଅଛନ୍ ଏଇ ଦୁର୍ଗା ପୂଜା ଲାଗି। ପ୍ରଥମ ବର୍ଷ ଯେହେତୁ ବ୍ରହ୍ମପୁର ଆର୍ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଙ୍କର ରଥବଟରାରେ ହେଉଛେ, ସେଥିର୍ଲାଗି ସମସ୍ତେ ବହୁତ ଉତ୍ସାହରେ ଅଛନ୍ ଆଉ ସମସ୍ତେ ଟାକିକରି ବସିଛନ୍ କେତେବେଳେ ଆରମ୍ଭ ହେବା ମା ଜଗଜନୀଙ୍କ ଦୁର୍ଗା ପୂଜା। ଆସନ୍ତା 22 ତାରିଖରେ ବୟଲ ଯାତ୍ରାକୁ ନେଇ ମଧ୍ୟ ଅନେକ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।